ଗତକାଲି ଶନିବାର ଥିବା ଯୋଗୁଁ ମାଡ଼ ଖାଇଥିଲା ଛାଡ଼ ଖାଇ ଆମିଷ ବଜାରରେ ନଥିଲା ଭିଡ଼। ଶନିବାର ଅଧିକାଂଶ ଲୋକେ ଆମିଷ ଖାଉନଥିବାରୁ ବଜାର ଖାଁ ଖାଁ ଥିଲା। ତେବେ ଆଜି ରବିବାର ଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶନିବାର ଛାଡ଼ ଖାଇ ପାଳି ନଥିବାରୁ ଲୋକ ଆଜି ବଜାରକୁ ଆସି ଆମିଷ କିଣୁଛନ୍ତି। ବ୍ରହ୍ମପୁର, ଛତ୍ରପୁର, ଗଞ୍ଜାମ ଆମିଷ ମାର୍କେଟରେ ଆମିଷ କିଣିବା ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଆମ ପ୍ରତିନିଧି ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ବିସ୍ମୟ, ଗତକାଲି ଯଦିଓ ଛାଡ଼ ଖାଇଥିଲା, ଯେହେତୁ ଶନିବାର ରହିଥିଲା, କୋଟି ନା କୋଟି ଅଧିକାଂଶ ଲୋକେ ଶନିବାର ଆମିଷ ଖାଉନାହାନ୍ତି, ଯେଉଁଥିପାଇଁ ସମସ୍ତଙ୍କ ଅପେକ୍ଷା ରହିଥିଲା ଯେ ରବିବାରକୁ। ଆଜି ମାର୍କେଟରେ କେତେ ଗହଳି ଆପଣ ଦେଖୁଛନ୍ତି, ଏବଂ ବିଶେଷ କରି କଟକଣା ଅଛି ନା ନାହିଁ? କାହିଁକିନା ଯଦିଓ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି, କିନ୍ତୁ ସମସ୍ତଙ୍କୁ କଟକଣା ମାନିବାକୁ ପଡ଼ିବ। ଚିତ୍ର କ'ଣ ଦେଖୁଛନ୍ତି ମାର୍କେଟରେ ଆପଣ? ନିବେଦିତା, ଦେଖନ୍ତୁ, ଗତକାଲି ଯେହେତୁ ଶନିବାର ପଡ଼ିଯାଇଥିଲା, ଛାଡ଼ ଖାଇ ପଡ଼ିଥିଲା, ତେଣୁ ଶନିବାରରେ କେହି କେହି ଆଇଁଷ ଆମିଷ ମଧ୍ୟ ଖାଆନ୍ତିନି, ସେଥିପାଇଁ ଗତକାଲି ମାର୍କେଟ ପୁରା ମାନ୍ଦା ଥିଲା। ଆଜି ଯେହେତୁ ରବିବାର ପଡ଼ିଛି, ଆଜି ହଉଛି ଅସଲ ଛାଡ଼ ଖାଇ, କାହିଁକିନା ଆଜି ସକାଳୁ ଯୋଉଭଳିଆ ଦେଖିବେ ମାର୍କେଟ ପ୍ରବଳ ଗହଳି ଥିଲା। କିନ୍ତୁ ଯେହେତୁ ଯେତେ ଗହଳିକୁ ଦୃଷ୍ଟିରେ ରଖି ଯେତେ ସ୍ଥାନୀୟ ପୋଲିସ ଯୋଉ ଆମେ ଅଛୁ ଛତ୍ରପୁର ମାର୍କେଟରେ, ସ୍ଥାନୀୟ ପୋଲିସ ଆଜି କିଛି ବୁଝାସୁଝା କରିଥିଲା, କିନ୍ତୁ ବରଫ ସମୟରେ ମାର୍କେଟ ଟିକେ ମାନ୍ଦା ପଡ଼ିଛି। ଯୋଉଭଳି ଭାବେ ଗ୍ରାହକମାନେ ମଧ୍ୟ କମିଛି, ଯୋଉଭଳି ଭାବେ ଦେଖିପାରିବେ ସିଧାସଳଖ ଯେ ପୁରା ଗହଳି ଯୋଉଭଳି ସକାଳେ ଯୋଉଭଳି ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ଗହଳି ଟିକେ କମିଛି। ବିଭିନ୍ନ ପ୍ରକାର ମାଛ କଥା କହିବା, ଏ ମାର୍କେଟରେ ମିଳିଥାଏ ରୋହିତ ଧରି ଭାକୁର, ଯୋଉଭଳି ଭାବେ ବିଭିନ୍ନ ପ୍ରକାର ମାଛ ମିଳିଥାଏ, ମଟନ ସହିତ ମଧ୍ୟ ଚିକେନ ମଧ୍ୟ ମିଳିଥାଏ। କିନ୍ତୁ ଆଜି ଯେହେତୁ ଛାଡ଼ ଖାଇ ରହିଛି, ଛାଡ଼ ଖାଇରେ ଟିକେ ମାର୍କେଟ ପୁରା ସକାଳେ ଯେହେତୁ ଗହଳି ଥିଲା, ମାର୍କେଟରେ ଆଜି ମଧ୍ୟ ରେଟ୍ ଅଛି, କାହିଁକିନା ଯୋଉଭଳି ଭାବେ ଗତକାଲି କିଛିଟା ଦୋକାନ ମଧ୍ୟ ଖୋଲିନଥିଲା, କିନ୍ତୁ ଆଜି ଦୋକାନ ଖୋଲିଛି। ତ ସିଧାସଳଖ ସହିତ ଆମେ ଗୋଟେ ବ୍ୟବସାୟୀଙ୍କର ପ୍ରତିଜ୍ଞା ଦେବା, କ'ଣ କହିବା ଆଜ୍ଞା, ଆଜି କେମିତି ଦେଖୁଛନ୍ତି ମାର୍କେଟ? ଗତକାଲି ଯେହେତୁ ଶନିବାର ଥିଲା, ଛାଡ଼ ଖାଇ ନଥିଲା, କାଲି ଯୋଉ ମାର୍କେଟ ଥିଲା ଆଜି ସେଠି ନାହିଁ। ମାର୍କେଟ କାଲି ପୁରା ଇଏ ଥିଲା, ଲୁଜ୍ ଥିଲା ବେପାର, ଆଜି ଫ୍ରି ଅଛି ବେପାର, ଆସାନ ରୂପକ ବେପାର ହେଇଛି, ଆଜି ଖାସ କରି ବେପାର ବି ନାହିଁ ଆଜିର। କଣ କହିବା ଆଜ୍ଞା, ଆପଣ କଣ ଧରୁଛନ୍ତି ଆଜି ଦେଖିବା? ଯଦି ଗତକାଲି ଯେହେତୁ ଶନିବାର ଥିଲା, ଛାଡ଼ ଖାଇ ନଥିଲା, ଆଜି କଣ ଧରୁଛୁ? ଆଜି ଟିକେ ମାଛ ଟିକେ ଧରିଲୁ, ଛାଡ଼ ଖାଇ ନା, କେତେ ଦିନ ହେଲାଣି, କାର୍ତ୍ତିକ ମାସ ହେଲାଣି ସବୁ ଛାଡ଼ିକି ଥିଲେ, ଆଜି ଛାଡ଼ ଖାଇଟା ଯେହେତୁ ଗୋଟେ ଖୁସିର ବିଷୟ, ସେଥିପାଇଁ ଆଜି ଗୋଟେ ଖୁସି ଲାଗୁଛି। ରବିବାର ପଡ଼ିଥିବାରୁ ଛୁଟି ବି, ଅଫିସ ଫଫିସ ସବୁ ଛୁଟି ଅଛି। କେମିତି ସବୁ ରେଟ୍ ଅଛି? ରେଟ୍ ସବୁ ସମାନ ଅଛି, ରେଟ୍ ଉପରେ ସେ ବିଶେଷ କିଛି ଏତା ନାହିଁ, ଭଲ ଅଛି ମାର୍କେଟ ବି, ସବୁ ଆଇଟମ୍ ବି ସବୁ ଫ୍ରେଶ୍ ଆସିଛି ଆଜି, ବହୁତ ଖୁସି ଲାଗୁଛି ଆଜି ଛାଡ଼ ଖାଇଟା। କଣ କହିବା ଆଜ୍ଞା, ଦେଖିବା ଯଦି ବିଭିନ୍ନ ପ୍ରକାର ଆପଣ ଭେରାଇଟି ଭେରାଇଟି ମଧ୍ୟ ଚିକେନ ରଖିଛନ୍ତି, ମଟନ ରଖିଛନ୍ତି, କ'ଣ କ'ଣ ସବୁ ରେଟ୍ ଅଛି? ଚିକେନ, ଚିକେନରେ ଭଲ ରେଟ୍ ଅଛି, 200 ଟଙ୍କା ପର କିଲୋ ଅଛି, ଲାଇଭ 160 ଟଙ୍କା ଅଛି, ମଟନ କିଲୋ 700 ଟଙ୍କା ଅଛି, ଖାସି 800 ଟଙ୍କା ଅଛି, ଭଲ ଭଲ ଜିନିଷ ବି ହେଉଛି ଅଛି ଆମର। ମାର୍କେଟ ଉପରେ ସବୁ ନୂଆ ନୂଆ ମାଲ ଅଛି, ଦେଖିବା ଯଦି କଡ଼କନାଥ କହିବା, ବଣରାଜ କଥା କହିବା, ବିଭିନ୍ନ ପ୍ରକାର ମାର୍କେଟ ଅଛି, ସବୁ ଲୋକ କୋଉଠୁ ପସନ୍ଦ କରୁଛନ୍ତି? ସବୁ ବ୍ରଏଲରକୁ ପସନ୍ଦ କରୁଛନ୍ତି, ଦେଶୀ ପସନ୍ଦ କରୁଛନ୍ତି ବହୁତ ରେଟ୍। ଆଜ୍ଞା, ଶୁଣିଥିବେ ଯୋଉଭଳି ଭାବେ ବିଭିନ୍ନ ପ୍ରକାର ଯୋଉ ଭେରାଇଟି ଭେରାଇଟି କୁକୁଡ଼ା ଚିକେନ କଥା କହିବା, କଡ଼କନାଥ, ବଣରାଜ, ବିଭିନ୍ନ ପ୍ରକାର ଚିକେନ ଅଛି, କିନ୍ତୁ ଆଜି ଯେହେତୁ ରବିବାରଟା ରହିଛି, କାହିଁକିନା ରବିବାର ଆମିଷ ବାର ବୋଲି କୁହାଯାଇଥାଏ, ସେ ସବୁ ଭାବେ ଦେଖୁଥିବେ ଯୋଉଭଳି ଭିଜୟ କ୍ୟାମେରା ପସନ୍ଦ ଦେଖିବି ଯେ ମାଛ ମାର୍କେଟ ଯୋଉ ରହିଛି, ଖାଲି ମାଛ ମାର୍କେଟ କୁ ଲାଗି ଏଠି ଚିକେନ ମାର୍କେଟ ମଧ୍ୟ ଅଛି, ମଟନ ଅଛି, ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟିର ମାଛ, କାହିଁକିନା ଏଠାକୁ ପାଖାପାଖି ଏଠାରୁ 40-50 ଖଣ୍ଡର ଗାଁ ଏଇ ମାର୍କେଟ ଉପରେ ନିର୍ଭର କରିଥାନ୍ତି, ଆଉ ଏଠି ପ୍ରତ୍ୟେକ ଦିନ ଗହଳି ଲାଗିଥାଏ। କିନ୍ତୁ ଆଜି ଯେହେତୁ ଛାଡ଼ ଖାଇ ରହିଛି, ଆଜି ଟିକେ ଅଧିକା ଗହଳି ହୋଇଥିଲା, ସକାଳ ସମୟ କଥା ଦେଖିବେ ଆପଣ ଭିଜୁଆଲ ଦେଖିପାରିବେ ଯେ ଯୋଉଭଳି ଭାବେ ଗହଳି ଥିଲା, ବର୍ତ୍ତମାନ ଟିକେ ଗହଳି କମିଛି ସତ, କିନ୍ତୁ ଲୋକଙ୍କ ମନରେ ମଧ୍ୟ ଆଜି ଯେତେବେଳେ ଆମିଷ ଅଛି, ଆମିଷ ଯେହେତୁ ସମୟ 11 ପରେ ହେଲାଣି, ବିଶେଷ ଗହଳି ସକାଳୁ ହିଁ ଦେଖିବାକୁ ମିଳିଥାଏ, ଯେହେତୁ ସକାଳ ସମୟ ସମସ୍ତେ ମାର୍କେଟିଂ ପାଇଁ ଆସିଥାନ୍ତି। ଆଉ ଯାହା ରେଟ୍ ଆପଣ କହୁଥିଲେ ଯେ ଆଜି ଟିକେ ଉଚ୍ଚ ରେଟ୍ ରହିଛି, ଯେହେତୁ ସମସ୍ତେ ଆଜି ହିଁ ଅପେକ୍ଷା କରିଥିଲେ ଯେ ରବିବାର ଆସିବ ଏବଂ ଆମେ ଛାଡ଼ ଖାଇ ପାଳିବୁ, ଯେଉଁଥିପାଇଁ ସକାଳୁ ମାର୍କେଟରେ ଗହଳି ଥିଲା, କିନ୍ତୁ ଏବେ ଟିକେ ମାର୍କେଟ ଗହଳି କମିଛି ମାର୍କେଟରେ। ବହୁତ ବହୁତ ଧନ୍ୟବାଦ ବିସ୍ମୟ ପ୍ରଧାନ ଆମ ବ୍ରହ୍ମପୁରରୁ, ସିଧାସଳଖ ଆମ ପ୍ରତିନିଧି ଆମକୁ ମାଛ ମାର୍କେଟ ଅର୍ଥାତ୍ ଆମିଷ ମାର୍କେଟର ଚିତ୍ର ଦେଖାଉଥିଲେ ଯେ କେମିତି ସେଠାରେ ଗହଳି ଚିତ୍ର ପରିଲକ୍ଷିତ ହେଉଛି।